ଗତ ଦୁଇ ସପ୍ତାହ ତଳେ କମିଶନ ଚିଠି ଲେଖିକିରି ପଚାରିଥିଲେ, ସେଥିରେ ବି କହିଥିଲେ ଏକ୍ଜାମିନ୍ କରୁଛୁ। ଗତକାଲି ସଭାରେ ଯୋଉ ତାଙ୍କର ରିଭ୍ୟୁ ହେଉଥିଲା ସେଥିରେ ବି କହିଛନ୍ତି ଆମେ ଏକ୍ଜାମିନ୍ କରୁଛୁ। ସେଠେ ତ ସୁପ୍ରିମକୋର୍ଟ କି 50% କଥା ନଥିଲା, ସେଠେ ତ ରାଜ୍ୟ ହାଇକୋର୍ଟ ମନା କରିନଥିଲା। ତାହେଲେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଏଇପାଇଁ ମୁଁ କହୁଛି ଯେ ଆଙ୍କର ଆନ୍ତରିକତା ନଥିଲା, ଆଗ୍ରହ ନାହିଁ, ଏବଂ ସଂଖ୍ୟାଧିକ ଜନସଂଖ୍ୟା ବିଶିଷ୍ଟ 52 ଭାଗ ଯେଉଁମାନଙ୍କର ସଂଖ୍ୟା ତାଙ୍କୁ ଅଣଦେଖା କରୁଛନ୍ତି, ସେମାନେ ଅସଙ୍ଗଠିତ, କିଛି ସ୍ୱର ଉଠାଇ ପାରିବେନି, ଏଇ କଥା ଭାବିକିନି କ୍ରମାଗତ ଭାବରେ କିଛି ନିର୍ଦ୍ଦିଷ୍ଟ ବର୍ଗର ବ୍ୟକ୍ତି ଯେଉଁମାନେ ଶାସନକୁ ମାଡ଼ି ବସିଛନ୍ତି ଏବଂ ତାଙ୍କ ପାଖ ଲୋକମାନେ ଏ ଯୋଜନା ଚଲେଇ ରଖିଛନ୍ତି।